जय माँ समलई आज इटा स्वर्गी बाल रे नुआखाई प्रोग्राम अवसर रे आमर स्वर्गी बाल एथलेटिक क्लब वाले प्रोग्राम टे आयोजन करिसन मठिया पिटा प्रोग्राम इटा आमर माल पिला जो छे ताके इरा बना ही छे गड़ाटे धरे जन जेन बतरे ठुकी नवा जूछे सत्ता कुटी नवा वल्व उनके उधरी गला रे छाटे छाट सुतरे गिरी जो छे जहाँ सुतरे छे पीटवा में तार लागू छे टिके टिके मेरा तो बने ऊंचे छे बाय चांस गेड़े उधे कहा के जिसे कुटी दला में छे कहा ही जिए हाँ कुटला ए बाप बारी छिड़ी गोला रे यहाँ देखा हम और सरोज दादा आ रही हैं सरोज दादा को ना आउचे किंद्रा है लाए था भी दीवार किंद्रे दला किनार के जीवाज मजा लगवा देखे वार ले ଯୋଉଛେ ପୁରା ନାକର ସୂତ୍ର ସୂତ୍ର ଯାଉଛି ରାମିନ ବୋଲୁଛି ଆଖଣ ତୋରା ଆର୍ କିଏ ପଲେଇଛେ ନାପି ଜୁଠିକିରି ଫେର ଆସୁଛି ତିନିଟା ଷ୍ଟେପ୍ ନାପିକିରି ସିଧା ମଜା ଗେଇଛେ ଲୁକର ଆଡ଼କେ ମୁଁ ଉଠେଇଛି ରେ ମଠି ଆଗେ ଛାଡ଼ି କରି ଆଗେ ଦେବାର ନ କୁଟି ବୋଲ ଫେରି ବେଗ୍ୟର ହନୁମାନ ଲଗଉଛେ କେନାଡ଼େ ବୋଲି ଧା ମଝା ସୁତର୍ଗେ ଯାଉଛେ ମୁଠିଆ ସୁତର୍ଗେ ଗଲା ନ ପିଟି ଦବା ପିଟି ଦବା କେରେ ହେଇଗଲା ଗଲା ଉଠଲା ଗେଡ଼ାଟେ ତାପରେ ଏଇଟା ଆମର ଗଜା ଭଞ୍ଜାକେ ବନ୍ଧା ହେଇଛେ ଗଜା ଭଞ୍ଜା ଯିବେ ବାବୁ ହେଇଯାଉଛି
ଉତରେ ବୋଧେ ଉତରି ଗଲା ଫେରି ରିଭର୍ସ ଗିଅର୍ରେ ଆସୁଛେ ହନୁମାନ ଲାଗୁଛି କେନ୍ ଆଡ଼େ ଅଛି ବୋଲି ବଡ଼ା ମୁସ୍କିଲ ବାନ୍ଧି ଦେଇକରି ଆଖି କିନ୍ଦ୍ରେ ଦେଲେ ଦୁଇବାର କିଏ ନାଡ଼କେ ଯିବ ଯେ କିଛି ସୋର ବି ନି ମିଳେ ଛାଟ ଛାଡ଼ି ଦେଉଛେ ବୋଲ ତାମାନେ ଗୁର୍ଦୁ ବନ୍ଧା ଗୁର୍ଦୁ ଲୋକ ଆସୁଛି ଝନକ 20 ଲେଖା ଏଣ୍ଟ୍ରି ଥିଲା ଯିଏ ଯଦି ମଠିଆ ପିଠି ପାର୍ବା ବେଲେ 500 ଦେବି ଅନା ଚୋର ଟୋର ଯାଇଛନ୍ ନ କୁଟୁମି ନ ବୋଲୁଛନ୍ ଅଧାବାଟା କୁଟି ଦେଲେ ନ ଲାଗିଗଲା ରେ କୁଟି ଦେଲା ତାର ପରେ ପରେ ଏଇଟା ମୁଇଁ ବି ଘେ ଶୋକ ଲାଗ୍ଲା ଯେସି ବୋଲି ଏଣ୍ଟ୍ରି ଫିସ୍ଟେ ଦେଇକରି ମୁଇଁ ବି ଗଲି କେରେ ହେଇଯାଇଛେ ପାଲି ଆଡ଼କେ ତଲା ଆଡ଼କେ ଉତରି ଯାଇଛେ ତମେ ଗୋଲ ଗୋଲ କିନ୍ଦ୍ରୁଛେ ଆଉ କାଁ କରବ ଅନାର ଦିଶେ ସବୁ ମୁଡ୍ କିନ୍ଦ୍ରାଲା ଲେଖେ ଲାଗୁଛେ ସବୁ କିନ୍ଦୁଛେ ଇଆଡ଼ ଫେଳ ଅନୁମାନ କରି କରି ଯେଇ ଦେଖୁଥିଲି ଯୋଉଥିଲେ ଜାଣି ନି ପାରୁଥିଲେ ବୋଲି ଠଟେ ହେଇଗଲା ବୋଲା ଠୁଟେ ହେଇଗଲି ନଗା ବୋଲି ନେଇଲି ମୋରଟା କ୍ୟାନ୍ସଲ ହେଇଗଲା ତାରପରେ ଫେର ମୋତେ ଆଉ ଗୋଟେ ଚାନ୍ସ ଦେଇଛନ୍ ଆଉ ଥରେ ଚେଷ୍ଟା କରବାର୍ ଲାଗି ଥରେ ତ ବାନ୍ଧି ହେଇଥିଲି ମୁଡ଼ କିନ୍ଦ୍ରଉ ଥିଲା ଦୁଇ ନମ୍ବର ଥର ବାନ୍ଧିଲା ବେଳେ ଆଉ ଟିକେ ମୁଡ଼ କିନ୍ଦ୍ରଲା ବୋଲି ଲାଗ୍ଲା ହାତ ଗୋଡେ ଲୋଡ଼ ବଡ଼ା ଲାଗି ଆର୍ ନି ପାରେ ନବ ମେହନ କିଛି ଦେଲି ମେଲା ତାପରେ ଏଇଟା ଆମର ଗୋବର୍ଦ୍ଧନ ଦା ଆଗେ ବାନ୍ଧିଲେ ଗୋବର୍ଦ୍ଧନ ଦା ଆସି ଯେନ୍ଟା ତମେ ତ ଯେନ୍ ଆକ୍ଟିଙ୍ଗ କରୁଛନ୍ ଯେ ଦେଖିଲେ କ୍ରିକେଟ୍ ଛକା ପିଟିବେ ବୋଲବରେ